ଟି-20 ବିଶ୍ୱକପ୍ର ମହାସମର ଆରମ୍ଭ ହୋଇସାରିଛି। ଫ୍ୟାନ୍ସ ମାନେ ମଧ୍ୟ ଅନେଇ ବସିଛନ୍ତି 23 ଅକ୍ଟୋବରରେ କେବେ ଆସିବ, ଯେଉଁଦିନ କି ବିଶ୍ୱକପ୍ର ବଡ଼ ମ୍ୟାଚ୍ କୁହାଯାଏ ଭାରତ ଓ ପାକିସ୍ତାନକୁ ନେଇ। ବିଶ୍ୱକପ୍ ହେଲେ କିଛି ନା କିଛି ରେକର୍ଡ ସାମ୍ନାକୁ ଆସିଥାଏ, କିନ୍ତୁ ଏହି ବିଶ୍ୱକପ୍ରେ କିଛି ନା କିଛି ରେକର୍ଡ ଭାଙ୍ଗିବାର ବହୁ ସମ୍ଭାବନା ରହିଛି। ପ୍ରଥମ ରେକର୍ଡ ହେଉଛି ସର୍ବାଧିକ ରନ୍। ସର୍ବାଧିକ ରନ୍ର ରେକର୍ଡ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନଙ୍କ ପାଖରେ ରହିଛି। ସେ 31ଟି ମ୍ୟାଚ୍ ଖେଳି 1016 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଏହି ରେକର୍ଡ ଭାରତର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ଡେଭିଡ୍ ୱାର୍ଣ୍ଣର ଭାଙ୍ଗି ପାରନ୍ତି ବୋଲି ଆଶା କରାଯାଉଛି। ରୋହିତ ଶର୍ମା 847 ରନ୍, ବିରାଟ କୋହଲି 845 ରନ୍ ଏବଂ ଡେଭିଡ୍ ୱାର୍ଣ୍ଣର 762 ରନ୍ କରି ସଂଗ୍ରହ କରିଛନ୍ତି। ସେହିପରି ଦ୍ୱିତୀୟରେ ରହିଛି ସର୍ବାଧିକ ଶତକ। ସର୍ବାଧିକ ଶତକ ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ସେ ଦୁଇଥର ଶତକ ହାସଲ କରିଛନ୍ତି, କିନ୍ତୁ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସ ଗୋଟିଏ ଗୋଟେ ଥର ଶତକ ହାସଲ କରି ଅପରାଜିତ ଅଛନ୍ତି, ଯାହା ସେ ଅନୁମାନ କରାଯାଏ ଯେ ଏହି ବିଶ୍ୱକପ୍ରେ ଭାଙ୍ଗି ଦିଆଯାଇପାରିବ। ସେହିପରି ତିନି ନମ୍ବର ସ୍ଥାନରେ ରହିଛି ସର୍ବାଧିକ 50 ରନ୍। ସେହି ରେକର୍ଡଟି ବିରାଟ କୋହଲିଙ୍କ ପାଖରେ ରହିଛି। ସେ ସର୍ବାଧିକ 10 ଥର ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା ତାଙ୍କ ପଛରେ 8 ଥର ଅର୍ଦ୍ଧଶତକ ମାରି ତାଙ୍କ ପଛରେ ରହିଛନ୍ତି। ଏବଂ ଚାରି ନମ୍ବର ସ୍ଥାନରେ ରହିଛି ସର୍ବାଧିକ ଗୋଟିଏ ସିଜନରେ ଅଧିକ ରନ୍। ଗୋଟିଏ ସିଜନରେ ଅତ୍ୟଧିକ ରନ୍ ମାରିବାରେ ବିରାଟ କୋହଲିଙ୍କ ନାମ ଆଗରେ ରହିଛି। ସେ ଛଅଟି ମ୍ୟାଚ୍ରେ 319 ରନ୍ ସଂଗ୍ରହ କରିଛନ୍ତି, ଯାହା ଅନୁମାନ କରାଯାଏ କି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଏହାକୁ ଭାଙ୍ଗି ଦେଇପାରନ୍ତି। ଫ୍ରେଣ୍ଡସ୍, କ'ଣ ଲାଗୁଛି ଆପଣମାନଙ୍କୁ? ଏହି ଚାରୋଟି ରେକର୍ଡ ମଧ୍ୟରୁ କେଉଁ ରେକର୍ଡ ଏହି ବର୍ଷ ଭାଙ୍ଗିବ, ତାହା କମେଣ୍ଟରେ ଜଣାନ୍ତୁ।